जगा को मिली सुभद्रा फेरी खुशी दीर्घ दिन धरी उदास जगार ओठरे फुटी हस भाई कालिया को हराई दुखरे भांगी पड़ा जगा हेबे किंतु कालिया स्थान पूरण करी गेल्ली भौणी सुभद्रा केवल जगा नुहे बापा माँ को खुशी कहिले न सरे कंधमाल जोड़ामुंड शिशु जगा कालिया परिवार रो कहानी ବଳିଆଟା ଚାଲିଗଲା ଏଠୁ ଜଗା ଆସିଲା ଜଗାର ଭଉଣୀ ଆସିଲା ସୁଭଦ୍ରା ବୋଲି ନାଁ ଦେଇଛି ଟିକେ ଖୁସିରେ ଅଛୁ ଆଉ ନହେଲେ ଆଗକୁ ଟିକେ ଦୁଃଖରେ ଥିଲୁ ଏବେ ଟିକେ ଖୁସିରେ ଅଛୁ ଆଉ ହଁ ଜଗାର ସାଥୀ ଆସିଲା ବୋଲି କହିବା କଥା ଆଉ ସେ ଟିକେ ଜଗା ଖୁସିରେ ଦୁଃଖରେ ଥିଲା ଏବେ ତା ନିଜ ଭଉଣୀ ଦେଖିକି ଖୁସିରେ ରହୁଛି ଆଉ ଆଜି 7 ତାରିଖରେ ଜନ୍ମ ହେଲା ଆଉ ଟିକେ 9 ଦିନ ହେଲା ଆଉ ସୁଭଦ୍ରା ମୋତେ ମିଳିଛି ମୋ ସୁନା ଭଉଣୀ ଆଉ ଖାଲି ରହିବନି ମୋ ହାତ ସେ ବାନ୍ଧିବ ମୋ ହାତେ ରାକ୍ଷୀ ଆଉ ମୁଁ ଦେବି ତାକୁ ସୁରକ୍ଷା ଜଗାର ଖୁସି କହିଲେ ନ ସରେ କେତେବେଳେ ଭଉଣୀକୁ ଗେଲ କରୁଛି ତ ଆଉ କେତେବେଳେ କୋଳରେ ଧରି ବସୁଛି ଗତ ସପ୍ତାହେ ହେବ ଜଗାକୁ ମିଳିଛି ତାର ସାନ ଭଉଣୀ ଘରେ ଜନ୍ମ ନେଇଛି କନ୍ୟା ସନ୍ତାନ ଆଉ ଝିଅକୁ ପାଇ ମା ପୁଷ୍ପାଞ୍ଜଳି କହନ୍ ଓ ବାପା ଭୂୟାଁ କହନ୍ ବି ଖୁସି ହଁ ସାର୍ ବଳିଆ ମରିଗଲା ଦିନ ଠାରୁ ଜଗା ବି ବହୁତ ଦୁଃଖରେ ଥିଲା ଦୁଃଖରେ ଭାଙ୍ଗି ପଡ଼ୁଥିଲା ସବୁଦିନେ ମନେ ପକାଉଥିଲା ଆଜି ଝିଅଟେ ଯେତେବେଳେ 7 ତାରିଖ 4ଟା ବେଳେ ଜନ୍ମ ହେଲା ଜଗା ଦେଖିକି ବହୁତ ଖୁସିରେ ବି ଅଛି ଆମ ଘର ପରିବାର ସମସ୍ତେ ବି ଖୁସିରେ ଅଛନ୍ତି ତା ବଳିଆ ଯୋଗୁଁରୁ ସମସ୍ତେ ଆମ ଘର ପରିବାର ସମସ୍ତେ ଭାଙ୍ଗି ପଡ଼ିଥିଲେ ଏତେ କଷ୍ଟ କରି ଦିଲ୍ଲୀରୁ ଆଣିଥିଲି ଛାଡ଼ି ଚାଲିଗଲା ମୋତେ ଆଜି ଝିଅଟା ଆସିବାରୁ ସମସ୍ତେ ବହୁତ ଖୁସିରେ ଅଛୁ ଦୀର୍ଘ ବର୍ଷ ତଳେ ଅଲଗା ହେବାକୁ ଦିଲ୍ଲୀ ଏମ୍ସ ଯାଇଥିଲେ କନ୍ଧମାଳ ଫିରିଙ୍ଗିଆ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ରାଜ୍ୟ ସରକାର ବହନ କରିଥିଲେ ଉଭୟଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଦିଲ୍ଲୀ ଏମ୍ସରେ ଅନେକ ଦିନ ରହିବା ପରେ ଏସ୍ସିବିରେ କରାଯାଉଥିଲା ଚିକିତ୍ସା ହେଲେ କିଛି ଦିନ ପରେ ସୁସ୍ଥ ହୋଇଥିଲା ଜଗା କିନ୍ତୁ ଜୀବନ ହାରିଥିଲା କାଳିଆ ଫଳରେ ଏକୁଟିଆ ହୋଇଯାଇଥିଲା ଜଗା ସୁଭଦ୍ରା ଜନ୍ମ ନେବା ପରେ ପୁରୀ ଉଠିଛି ପରିବାର ଆସ୍ତେ ଆସ୍ତେ କାଳିଆର ବିୟୋଗକୁ ଭୁଲିବାରେ ଲାଗିଛନ୍ତି ପରିବାର ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7.com